ନିହାତି ଭାବରେ ଚିନ୍ମୟୀ ଯାହା ରହିଥିଲା ଆଜି ମେଟ୍ରିକ ପରୀକ୍ଷା ବର୍ତ୍ତମାନ ଯେଉଁ ରହିଛି ପ୍ରଥମ ଯେଉଁ ଦିନର ପ୍ରଥମ ସିଟିଂ ଯେଉଁ ଗୋଟିଏ ଦିନକୁ ଗୋଟିଏ ବିଷୟ ପରୀକ୍ଷା ହେଉଛି ତାହା ବର୍ତ୍ତମାନ ଶେଷ ହୋଇପାରିଛି। ଆମେ ଭୁବନେଶ୍ୱରର ଇଏ ଅଛୁ ୟୁନିଟ୍ ୱାନ୍ ସରକାରୀ ଯେଉଁ ରହିଛି ବିଦ୍ୟାଳୟ ରହିଛି ଆମେ ସେଇଠି ରହୁଛୁ। କିଛି ସମୟ ପୂର୍ବରୁ ମନ୍ତ୍ରୀ ସମୀର ଦାସ ମଧ୍ୟ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ଏଠାକାର ସ୍ଥିତି ଯାଞ୍ଚ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଦେଖିପାରୁଥିବେ ପରୀକ୍ଷା ଦେଇକି ଫେରିଛନ୍ତି। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀଙ୍କର କେମିତି କ'ଣ ପରୀକ୍ଷା ହେଲା କେମିତି କ'ଣ ବହୁତ ଭଲ ହେଇଛି ମାନେ କୋଶ୍ଚିନ୍ ଗୁଡ଼ା ବହୁତ ଇଜି ଲାଗୁଥିଲା ବଟ୍ ଗୋଟେ ଦୁଇଟା ବହୁତ ନିହାତି ଭାବରେ ଆମେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି କ'ଣ ହେଇଛି? ଭଲ ହେଇଛି। କେତେ କେମିତି କ'ଣ କୋଶ୍ଚିନ୍ ଥିଲା କ'ଣ? ଭଲ ଥିଲା। ନିହାତି ଭାବରେ ଦେଖୁଥିଲେ ଛାତ୍ରଛାତ୍ରୀ ମାନେ ଦୁଇ ବର୍ଷ ପରେ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ଦେଇଛନ୍ତି ଏବଂ ଦୁଇ ବର୍ଷ ପରେ ଯେଉଁ ମହାମାରୀ ସମୟ ସରିଲା ପରେ ମହାମାରୀର ସ୍ଥିତି ଯେତେବେଳେ ସୁଧୁରିଥିଲା ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଛନ୍ତି। ପ୍ରତିକ୍ରିୟା ନେବା ପରୀକ୍ଷା କେମିତି କ'ଣ ହେଇଛି? ଭଲ ହେଇଛି। କୋଶ୍ଚିନ୍ କେମିତି କ'ଣ ରହିଥିଲା? ପ୍ରସ୍ତୁତି କେମିତି କ'ଣ କରିଥିଲ? କୋଶ୍ଚିନ୍ ଭଲ ବି ଆସିଥିଲା କିନ୍ତୁ ଗୋଟେ ଦୁଇଟା ଏମିତି ଆସୁନଥିଲା, ହେଲେ ବି ଚେଷ୍ଟା କରିବା ଦ୍ୱାରା ହେଇଗଲା। ଦୁଇ ବର୍ଷ ପରେ ମହାମାରୀର ଦୁଇ ବର୍ଷ ପରେ ପରୀକ୍ଷା ଦେଇଛ, କେମିତି କ'ଣ ରହି କେମିତି ଲାଗିଲା ପରୀକ୍ଷା ଦେଲା ପରେ? ଭଲ ଲାଗିଲା, ବହୁତ ଭଲ ବି ହେଇଛି, ଦେଖାଯାଉ କ'ଣ ହେଇଛି ଆଗ। ନିହାତି ଭାବରେ ଦେଖୁଥିଲେ ଯାହା ଚିନ୍ମୟୀ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ମହାମାରୀର ଦୁଇ ବର୍ଷ ପରେ ବର୍ତ୍ତମାନ ଯେଉଁ ରହିଛି ପରୀକ୍ଷା ହେଇଛି। ଆମେ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଯେଉଁ ପ୍ରଥମ ଦିନର ପରୀକ୍ଷା ଦେଇକି ସେମାନେ ଫେରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ପୁଣି ଥରେ ନେବା ପାଇଁ ଚେଷ୍ଟା କରିବା। କେମିତି କ'ଣ ପରୀକ୍ଷା ହେଲା, କ'ଣ କେମିତି କୋଶ୍ଚିନ୍ ପଡ଼ିଥିଲା, କେତେ ଆଶା ରଖିଛ ଏବଂ ଯଦି କହିବା ୟା ପୂର୍ବରୁ ଦୁଇ ବର୍ଷ ପରୀକ୍ଷା ହେଇନି କ୍ଲାସ୍, ଏଥର ଯଦି କହିବା ମହାମାରୀ ପାଇଁ କମ୍ ଆସିଥିଲା ଅନଲାଇନ୍ କ୍ଲାସ୍ ହେଇଥିଲା, କେମିତି କ'ଣ ଦେଖୁଛ ପରୀକ୍ଷା କେମିତି ହେଇଛି? ଭଲ କୋଶ୍ଚିନ୍ ପଡ଼ିଥିଲା ବି, ଆଉ ଟାଇମ୍ ଟିକେ ସର୍ଟେଜ୍ ହେଲା ଲେଖିବା ପାଇଁ ଲଙ୍ଗ କୋଶ୍ଚିନ୍ ଆନ୍ସର୍, ଟିକେ ଆଉ ଟିକେ ଟାଇମ୍ ଦେଇଥିଲେ ହେଇଥାନ୍ତା ଭଲ ହେଇଥାନ୍ତା। ଆଉ ଆଶା କରୁଛି କି 80 ପାଖାପାଖି, ମାନେ 80 ମାର୍କକୁ 70 ମାର୍କ ପାଖାପାଖି ରହିବ ବୋଲି। ଆଉ ଯେତେବେଳେ ସରକାର ଗାଇଡ଼ଲାଇନ୍ କରିଥିଲେ ଖରା ପାଇଁ, ଯାହା ଗାଇଡ଼ଲାଇନ୍ କରିଥିଲେ ପାଣି ବ୍ୟବସ୍ଥା ସବୁକିଛି ଠିକ୍ ଥିଲା? ସବୁ ଠିକ୍ ଥିଲା, କ୍ଲାସ୍ରେ ସବୁ କ୍ଲାସ୍ରେ ପାଣି ବୋତଲ ବି ଥିଲା, ଠିକ୍ ସାଫିସିଏଣ୍ଟ ପାଣି ବି ଥିଲା। ଆଗାମୀ ସବୁ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ? ଆଗାମୀ ସବୁ ବିଷୟ ପାଇଁ ପ୍ରସ୍ତୁତ ଅଛ। ନିହାତି ଭାବରେ ଚିନ୍ମୟୀ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ମାନଙ୍କ ମନରେ ଯେଉଁ ଦେଖିବାକୁ ଉତ୍ସାହ ଦେଖିବାକୁ ମିଳିଥିଲା ଯେତେବେଳେ ପରୀକ୍ଷା ଦେବା ପାଇଁ ଆସିଥିଲେ, ପୁଣି ଥରେ ସେହି ଉତ୍ସାହ ସହିତ ସେମାନେ ଫେରିଛନ୍ତି ଏବଂ କିଏ କହୁଛି ପରୀକ୍ଷା ଭଲ ହୋଇଛି, କାହାର ପରୀକ୍ଷା ଠିକ୍ଠାକ୍ ହୋଇଛି ଏବଂ ଆଗାମୀ ସବୁ ବିଷୟ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ଯଦି କହିବା ମହାମାରୀର ଦୁଇ ବର୍ଷ ପରେ ବର୍ତ୍ତମାନ ସ୍ଥିତିରେ ଅଫ୍ଲାଇନ୍ରେ ପରୀକ୍ଷା ହୋଇଛି ଏବଂ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା 5 ଲକ୍ଷରୁ ଅଧିକ ଛାତ୍ର, କେଉଁଠି ନା କେଉଁଠି ପିଲାମାନେ ଆଜି ଯେହେତୁ ପ୍ରଥମ ସିଟିଂ ଏକ୍ଜାମ୍ ଥିଲା ଏବଂ ପ୍ରଥମ ଦିନ ଏକ୍ଜାମ୍ର ଥିଲା, ପିଲାମାନେ ଟିକେ ହୁଏତ ନର୍ଭସ୍ ଥିବେ କିନ୍ତୁ ବର୍ତ୍ତମାନ ଏକ୍ଜାମ୍ ହଲ୍ରୁ ଆସିବା ପରେ ଆଉ ସେ ନର୍ଭସ୍ନେସ୍ ନଥିବ, ଆଶା କରୁଛୁ ପିଲାମାନେ ମଧ୍ୟ ଭଲରେ ପରୀକ୍ଷା ଦେଇଥିବେ।